Thank you.
କରିବେ ସିନେମା କଥା କହ ବେ ଆସେ ନମ କରି ଆସେ ଆସ ଆସ ନମ କରି ଆସ ଦେଖନ୍ତୁ ଇଏ ହେଉଛନ୍ତି ସାନି ଦେବ ଦେବାଧିଦେବ ସାନି ଦେବ ବର୍ତ୍ତମାନ ଏଠି ବି ଆଳତି ସରିଗଲା ଗୋଟିଏ ମନ୍ଦିରରେ ଆମେ ବର୍ତ୍ତମାନ ସବୁ ଠାକୁରଙ୍କୁ ଦର୍ଶନ କରିବା ଆମେ ଏଇ ମନ୍ଦିରକୁ ସବୁବେଳେ ଆସୁ ଏବେ ଦର୍ଶନ କରିବା ମହେଶଙ୍କୁ ଦେଖନ୍ତୁ ଆମର ମନ୍ଦିରରେ ଦର୍ଶନ ସରିଯାଇଛି ଏଠି ଆମେ ସବୁ ଦେଖିପାରିଲୁ ସବୁ ଠାକୁରଙ୍କ ଦର୍ଶନ କରିନେଲୁ ଆଜି ମନ୍ଦିର ଆଳତୀ ଦେଖିକି ବହୁତ ଭଲ ଲାଗିଲା ହାଏ ହ୍ୟାଲୋ ନମସ୍କାର ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋ ରାଜଲିନ ବ୍ଲଗକୁ ଆପଣମାନେ ଦେଖିଲେ ଏବେ ଆମ ସନ୍ଧ୍ୟା ଆଳତୀ ହୋଇଯାଇଛି ଇଏ ହେଉଛି ଅନୁଗୁଳର ଅମଲାପଡ଼ାରେ ଏ ମନ୍ଦିରଟି ଅଛି
आमे वर्तमान माँ तारिणी भव्य आरती देखिले कितने सुंदर आरती वर्तमान हो चलती आपण माने निहाती आरती समय आपणकर निहाती रूम टांकुरी उठिबो बहुत भल भी लगला माँ का आरती देखिकी आज पूरा इवनिंग आमर पूरा भगवान प्रार्थना गला चलतु पुणी देखा हाब यही भली भाव आपण भल पाइबा और आशीर्वाद सब बड़े था नुआ नुआ वीडियो एमती आपन को देखो थाए पुणी देखा हाब आमर नेक्स्ट वीडियो रे बाय बाय।